ଆଜି ନୂଆ ବର୍ଷରେ କିଛି ନୂଆ କରିବି ଭାବି ରେଡି ହେଇ ବାହାରି ପଡ଼ିଲି। ଶୀତ ବି ଜୋର ହଉଥାଏ, କୁହୁଡ଼ି ବି ଜୋର ହେଇଛି। ଗାଁରେ ଅଛି ଯେତେବେଳେ ଗାଁ ଷ୍ଟାଇଲରେ ସେଲିବ୍ରେସନ କରିବା ନା ଆଉ, ସହରୀ ଷ୍ଟାଇଲ କଣ ହବ? କିଛିଟା ପଜିଟିଭ ଏକ୍ସପିରିଏନ୍ସ କରିବା ନା ଆଉ। ଜାଣିପାରୁଛନ୍ତି ମୁଁ କଣ କରିବାକୁ ଚାହୁଁଛି? ଏକା କଣ ଯିବି, ସାଙ୍ଗରେ ନନାକୁ ବି ଡାକିନେଲି। ଏ ଦେଖୁନାହାନ୍ତି ସେ କଣ କରୁଛି। ଶଳା, ଫିଲ୍ ହେଉଛି ଯେମିତି ମୁଁ ସାଧବ ପୁଅ ଯାଉଛି ବଣିଜ କରିବା ପାଇଁ। ଆରେ ନାଇଁ ନାଇଁ, ଆକ୍ଚୁଆଲି ଆମ ଗାଁରେ ସମସ୍ତଙ୍କର ଲାଇଫ୍ ଲାଇନ୍ ଏଇ ନଦୀ ଉପରେ ଡିପେଣ୍ଡ କରେ। କହିବାକୁ ଗଲେ ଡଙ୍ଗା ଆଉ ନଦୀ ହେଉଛି ଆମର ନିତିଦିନିଆ ସାଥୀ। କନଫିଡେନ୍ସ ଦେଖି ପଳେଇ ତ ଆସିଲି। ଶଳା, ଚାରିଆଡ଼େ ଦେଖିଲା ବେଳକୁ ସବୁ ସମାନ ଦେଖାଯାଉଛି। ବହୁତ କଷ୍ଟରେ ଚାଲି ଚାଲି ଫାଇନାଲି ଆମ ବିଲ ପାଖରେ ଆଜି ପହଞ୍ଚିଲି। ଆରେ, ଇଏ କ'ଣ? ଶଳା, ମୁଁ ମନେ ମନେ ଭାବୁଛି କି ଏଇଟା ଆମ ବିଲ। ପଛରୁ କିଏ ଗୋଟେ ଚିଲେଇ କହିଲେ ନା, ଆରେ ସେଇଟା ତମର ନୁହଁ, ଏଇଟା ଆମର। ତମ ବିଲ ଆହୁରି ଆଗରେ, ଚାଲ ଚାଲ, ଆଗକୁ ଚାଲେ। ପହଞ୍ଚିକି ସାଙ୍ଗେ ସାଙ୍ଗେ ବାଇଗଣ ତୋଳିବାକୁ ଲାଗି ପଡ଼ିଲି। ଆଉ ଆସିଛି ଏତେ କଷ୍ଟରେ ଯେତେବେଳେ, ଘରକୁ କିଛି ନ ନେଇ ଗଲେ କ'ଣ ହବ? ଫାଇନାଲି ଗୋଟାଏ ବାଇଗଣ ତୋଳିଛି ଆଉ ଯାଉଛି ଆଉ ଗୋଟେ ଛିଣ୍ଡେଇ, ନହେଲେ ଲୋକ କାମିକା କହିବେନି ବା। ଯାହା ହଉ, 2ଟା ବାଇଗଣ ତ ଛିଣ୍ଡେଇ ଦେଲି। ଆଉ ମଜାମସ୍ତି ତ ଚଳିବ, ମାତ୍ର ସତ କଥା କହିବାକୁ ଗଲେ ଆଜି ମୁଁ ବୁଝିପାରୁଛି ଶଳା କେତେ ପରିଶ୍ରମ କରନ୍ତି ଏଇ ଗୋଟେ ଚାଷ କରିବା ପାଇଁ। ସହଜରେ ମାର୍କେଟରୁ ଯାଇକି କିଣିକି ଖାଇଦଉ ସିନା, ଟିକେ କେଉଁଠି ଖରାପ ହେଲା ତରକାରୀ, ସିଧା ଫୋପାଡ଼ି ଦଉ। ଏସବୁ ଖାଲି ଖାଦ୍ୟ ନୁହଁ, ଗୋଟେ ଚାଷୀର ତା ପରିଶ୍ରମ, ପୁରା ବର୍ଷ ଯାକର କଷ୍ଟ, ଦୁଃଖ, ସୁଖ ସବୁକିଛି। ଯେତେ ସମ୍ମାନ ଦେଲେ ବି ଚାଷୀଙ୍କୁ ସବୁ ସମ୍ମାନ କମ୍ ପଡ଼ିବ, କାହିଁକିନା ସେମାନେ ଆମ ଜୀବନ ବଞ୍ଚଉଛନ୍ତି। ଛାଡ଼, ଲାଗୁଛି ଅଧିକା ଇମୋସନାଲ କରିଦେଲି ବୋଧେ। 3 ଘଣ୍ଟା ହେଲା ଆସିଲୁଣି ଆମେ 2 ଜଣ, ହେଲେ ସମୟ ଜଣା ବି ପଡ଼ୁନି କେମିତି ପଳଉଛି। ଘରେ ଯେତେବେଳେ ଗାଈ ଅଛି, ତା ପାଇଁ କିଛି ଖାଇବା ନ ନେଲେ କ'ଣ ହବ? ନନା ତାର ଘାସ କାଟି ରଖିଥିଲା, ତାକୁ ବିଡ଼ା ବାନ୍ଧି ମୁଣ୍ଡରେ ଦେଇ ଚାଲିଛି। ଆଉ ଏଇ ସୋରିଷ କିଆରି ଦେଖି ମୋର ବି ଟିକେ ମନ ହେଲା ଫଟୋ ଭିଡ଼ିଓ ଉଠେଇବି ନା ଆଉ। ସମସ୍ତେ କ'ଣ ଏଇ ସୋରିଷ କିଆରିରେ ଭିଡ଼ିଓ କରୁଛନ୍ତି, ଭାଇରାଲ ହେଇଯାଉଛନ୍ତି, ଆଉ ମୁଁ ଟିକେ କରିବିନି? ପଶିଗଲି ଆଉ। ଯାହା କିଆରି ହେଇଥାଉ ନା କାହିଁକି, ଟିକେ ଶୋଧିବି। ଆଉ ଯଦି ଗାଳି କରିବେ, ଟିକେ ଶୁଣିଦେବ ଆଉ ଏ କାନରେ ପୁରେଇ ସେ କାନରେ ବାହାର କରିଦେବି। ବାଇ କେହି ବି ଆଖପାଖରେ ନଥିଲେ, ମୁଁ ଶୋଧିବ କିଏ ପୁଣି? ଯଦି ଏଇ ଭିଡ଼ିଓ ଦେଖି କିଏ ଶୋଧାଶୋଧି କରନ୍ତି, ଟିକେ ବେହିଆଙ୍କ ଭଳିଆ ଗାଲେଇ ଯିବିନି? ମୋର ସେ ଗୁଣ ଅଛି ବା। ଯାହା କୁହ ପଛେ, ଆଜି ବର୍ଷର ଆରମ୍ଭରୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା, ଲେସନ୍ ବି ପାଇଲି। ସବୁକିଛି ସରିଲା ପରେ ବାହାରିଲି ଘରକୁ ଯିବା ପାଇଁ। ଚାଲି ଚାଲି ଆଜି ଭାବୁଥିଲି, ଯଦି ଆଜି ଗୋଟେ ସୁଯୋଗ ମିଳିଛି, ଡଙ୍ଗା ଚଲେଇଲେ ହବନି? ସେଥିପାଇଁ ଆଗୁଆ ଦୌଡ଼ି ଦୌଡ଼ି ଆସି ଅଣ୍ଟାରେ ଗାମୁଛାଟା ଭିଡ଼ି ଦୌଡ଼ିଲି କାତଟା ଧରିବି ବୋଲି। ମତେ କୋଉ ଜଣାଥିଲା କାତଟା ଏତେ ଓଜନ ହେଇଥାଏ ବୋଲି। ମତେ ଖାଲି ଲାଗୁଥିଲା କି ଏଇଟା ଗୋଟେ ବାଉଁଶଟା ନା। ଡରି ଡରି ସେମିତି ଟିକେ କାତ ମାରି ଆଗକୁ ଡଙ୍ଗାକୁ ନେଲି ଆଉ ଟିକେ ମନକୁ ଖୁସି କରିଦେବା କଥା। ଆଉ ହଉ ଛାଡ଼, ଆମ ଡଙ୍ଗା ବି ଚାଲିଲା, ଆମେ ବି ଚାଲିଲୁ।